ଭିଡ଼ିଓରେ ଆପଣମାନେ ଦେଖିଥିଲେ ମା ନିଜ ବାଙ୍କେଶ୍ୱରୀଙ୍କ ମନ୍ଦିର। ତ ବର୍ତ୍ତମାନ ମୁଁ ବାହାରିକି ଯାଉଛି ତପ୍ତପାଣି, ଯେଉଁଟାକି ପାଖାପାଖି ଆଉ ରହିଲା 30 କିଲୋମିଟର 30 କି 40 କିଲୋମିଟର ପାଖାପାଖି, ଆଉ ବ୍ରହ୍ମପୁରରୁ ତପ୍ତପାଣି ହେଉଛି 50 କିଲୋମିଟର ଡିଷ୍ଟାନ୍ସରେ ରହିଛି। ତ ଚାଲ ଯିବା ତପ୍ତପାଣି, ଆଉ 2 କିଲୋମିଟର ରହିଲା ଘାଟି ରାସ୍ତା। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ତପ୍ତପାଣି, ଆଉ ଆଜି ବହୁତ ଭିଡ଼ ବି ଅଛି। ରେଷ୍ଟୁରାଣ୍ଟ ଆଉ ରିସର୍ଟ ଅଛି, ବହୁତ ଭଲ ରିସର୍ଟ ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ, ଭଲ ଭଲ କ୍ୱାଲିଟି କ୍ୱାଲିଟି ରେଷ୍ଟୁରାଣ୍ଟ ସବୁ ଅଛି। ଆଉ ଏଠି ଲୋକମାନେ ପିକନିକ୍ ବି କରିବା ଷ୍ଟାର୍ଟ କରିଦେଲେନି, ଆଉ ଏତେ ମାତ୍ରାରେ ଗାଡ଼ି ଲାଗିଛି ଏଠି ପିକନିକ୍ ପାଇଁ। ଭାଇ ସାହ, କାର୍ତ୍ତିକ ମାସ ପାଇଁ ଉଷ୍ଣ ପ୍ରସବଣ ଏଇପଟେ ରହୁଛି, ଆଉ ଆଜି ଏଠି ଭର୍ତ୍ତି ହେଇକରି ଭିଡ଼ିଓ କରିବାଟା ଅସମ୍ଭବ। ସୋ ତପ୍ତପାଣିରେ ବହୁତ ହି ଭିଡ଼ ଥିଲା ଆଜି, ଆଉ କିଛି ମେଳା ଯାତ୍ରା ଟାଇପ୍ର ଗୋଟେ ଚାଲିଛି। ଆଉ ଯେହେତୁ ମୁଁ ସୋଲୋ ଅଛି, ଏକୁଟିଆ ଅଛି, ମୋ ପାଇଁ ସେଠି ସମ୍ଭବ ହେବନି ମାନେ ବୁଲିକି ଭିଡ଼ିଓ କରିବା, କାହିଁକିନା ମୋର ଲଗେଜ୍ ବି ଅଛି। ଆଉ ଯାତ୍ରା ଯେହେତୁ ରହିଛି, ବହୁତ ସଂଖ୍ୟାରେ ଲୋକ କେଉଁଠି କ'ଣ ଜିନିଷପତ୍ର ବି ହଜି ଯାଇପାରେ, ତ ରିସ୍କ ନ ନେଇକି ଆମର ଆଗ ଡେଷ୍ଟିନେସନ୍କୁ ପଳେଇବା, ଯେଉଁଟାକି ନେକ୍ସଟ ଆଗକୁ ରହିଲା ଆମର ଜିରାଙ୍ଗ। ଏହି ଗାଁଟା ହେଉଛି ଲୁହାଗୁଡ଼ି, ଯେଉଁଟାକି ଆମର ଗଞ୍ଜାମ ପରେ ଗଜପତିକୁ ଏଣ୍ଟ୍ରି କରିବା ପରେ ଫାଷ୍ଟ ଭିଲେଜ୍, ଯେଉଁଟାକି ଲୁହାଗୁଡ଼ି। ତ ପାଣି ବାହାରିଲା ପରେ ଯେଉଁ ଘାଟି ଆମେ ବାହାରୁଛେ ସେଇଟା ହିଁ ଗଞ୍ଜାମ ଆଉ ଗଜପତିର ଜଏଣ୍ଟିଂ, ସେଇଟା ଘାଟି ବାହାରିଲା ପରେ ଆମେ ପହଞ୍ଚିଯିବା ଗଜପତିକୁ ଏଣ୍ଟ୍ରି କରିଯିବା ଆଉ ରା ଉଦୟଗିରି ପାରଳା ଖେମୁଣ୍ଡି। ଏ ରାସ୍ତାଟା ହେଲା ପାରଳା ଖେମୁଣ୍ଡି ରାସ୍ତା, ଆଉ ପାଖାପାଖି 49 ଡିଷ୍ଟାନ୍ସ ଗଲା ପରେ ଆମେ ଜିରାଙ୍ଗ ପାଖାପାଖିକୁ ପହଞ୍ଚିଯିବା। ଏପଟେ ସବୁ ମକା ଚାଷ, ମାନେ ପୁରା ଗଜପତି ଜିଲ୍ଲାରେ, ମାନେ ମୁଁ ଯେତିକି କିଲୋମିଟର ଏଣ୍ଟ୍ରି କଲା ପରେ ଆସିଲି, ଟୋଟାଲ ଉପରେ ସବୁଠି ମକା ହିଁ ମକା ଚାଷ, ଏତେ ମକା ଚାଷ ହୋଇଛି, ଗୋଟେ ପୁରା ଏରିଆ ମକା ଚାଷରେ ହିଁ ଭର୍ତ୍ତି। ଦେଖାଗଲା ସେପଟେ ହେଲା ଜିରାଙ୍ଗ ମନେଷ୍ଟ୍ରୀ, ତ ଏଇଟା କେଉଁ ମୋନେଷ୍ଟ୍ରୀ ସେଇଟା ତ ଜଣା ନାହିଁ, ଦେଖିବା ମୁଁ ବ୍ୟାକ୍ ସାଇଡ଼ ଆସିଲି ବୋଧେ। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଜିରାଙ୍ଗ, ଏଠାରେ ରହୁଥିବା ବୌଦ୍ଧ ଧର୍ମୀୟ ଲୋକମାନେ ହେଉଛନ୍ତି ତିବ୍ବତର ନାଗରିକ, ଯେଉଁମାନେ ଭାରତରେ ଧାର୍ମିକ ଶରଣାର୍ଥୀ ଭାବରେ ରହୁଛନ୍ତି। 1959 ଚାଇନା ତିବ୍ବତକୁ ଆକ୍ରମଣ କରିଥିଲା, ଯାହାଫଳରେ ପାଖାପାଖି 85,000 ବୌଦ୍ଧ ଧର୍ମୀୟ ତିବ୍ବତୀୟାନ ନାଗରିକ ଦଲାଇ ଲାମାଙ୍କ ନେତୃତ୍ୱରେ ଭାରତରେ ଶରଣ ନେଇଥିଲେ, ଯେଉଁମାନଙ୍କୁ ଭାରତର ଭିନ୍ନ ଭିନ୍ନ 6 ସ୍ଥାନରେ ଥଇଥାନ କରାଯାଇଥିଲା। ତା ମଧ୍ୟରୁ ଓଡ଼ିଶାର ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଗୋଟିଏ, ଯେଉଁଠାରେ ରହିଛି ପୂର୍ବ ଭାରତର ସର୍ବବୃହତ ବୌଦ୍ଧ ସ୍ତୂପ। ତ ଚାଲ ବୁଲି ଦେଖିବା ଜିରାଙ୍ଗର ବୋଧିଷ୍ଟ ମୋନେଷ୍ଟ୍ରି। ୱେ ଟୁ ଟେମ୍ପଲ, ତ ଏଇଟା ହେଲା ପଦ୍ମସମ୍ଭବ ବିହାର। ଫାଇନାଲି ଆସି ମୁଁ ପହଞ୍ଚିଗଲି ପଦ୍ମସମ୍ଭବ ମହାବିହାର। ବର୍ତ୍ତମାନ ମୁଁ ଅଛି ଜିରାଙ୍ଗ ପଛପଟେ ଦେଖିପାରୁଛନ୍ତି ଜିରାଙ୍ଗ ମନେଷ୍ଟ୍ରି। ପାଖାପାଖି 5 କୋଟି ଟଙ୍କାରେ ନିର୍ମିତ ଏହି ସୁନ୍ଦର ମନ୍ଦିରଟିର ନିର୍ମାଣ କାମ 2003 ଆରମ୍ଭ ହୋଇ 2005 ପର୍ଯ୍ୟନ୍ତ ଚାଲିଥିଲା, ଯାହାକୁ 2010
14ତମ ଦଲାଇ ଲାମା ଉଦ୍ଘାଟନ କରିଥିଲେ। ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ନେପାଳ, ଭୁଟାନ ଏବଂ ତିବତର ଶିଳ୍ପୀମାନଙ୍କୁ ନିୟୋଜିତ କରାଯାଇଥିଲା। ପାଞ୍ଚ ତାଲା ବିଶିଷ୍ଟ ଏହି ମନ୍ଦିରଟିର ଉଚ୍ଚତା 70 ଫୁଟ ବା 21 ମିଟର ଏବଂ ଏହା 10 ଏକର ଜାଗାରେ ରହିଅଛି। ମନ୍ଦିର ମଧ୍ୟରେ 23 ଫୁଟର ଏକ ବୁଦ୍ଧ ମୂର୍ତ୍ତି ରହିଅଛି। ତ ଚାଲନ୍ତୁ ବୁଲି ଦେଖିବା ଜିରାଙ୍ଗର ବୋଧିଷ୍ଟ ମୋନେଷ୍ଟ୍ରି। ପଦ୍ମସମ୍ଭ ବିହାର ବା ମହାବିହାର ଠାରୁ 5 କିଲୋମିଟର ଡିଷ୍ଟାନ୍ସରେ ରହିଛି ପଦ୍ମସମ୍ଭ ଷ୍ଟାଚ୍ୟୁ। ବର୍ତ୍ତମାନ ଆମେ ଯାଉଛେ ପଦ୍ମସମ୍ଭ ଷ୍ଟାଚ୍ୟୁ ପାଖକୁ ଓ ସେଇଠିକାର ଭ୍ୟୁ ଦେଖିବା। ବର୍ତ୍ତମାନ ମୁଁ ଜିରାଙ୍ଗ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ବୁଲିସାରି ଯାଉଛି କୁନସାଙ୍ଗଲିଙ୍ଗ ହୋମ୍ଷ୍ଟେ, ଯେଉଁଟାକି ବୁଦ୍ଧିଷ୍ଟ ମୋନେଷ୍ଟ୍ରିର ପାଖାପାଖି 200ରୁ 300 ମିଟର ଡିଷ୍ଟାନ୍ସରେ ରହିଛି। ଇଏ ହେଲା ଯେଉଁଠି ମୁଁ ରହୁଛି। ଏମିତି କିଛି ରହିଛି ଏଇଠିକାର ହୋମ୍ଷ୍ଟେ ଯେଉଁଟା ମୁଁ ରହିଛି। ଆଉ ଇଏ ହେଲା ରୁମ୍।
किसी सामान रखिया पे अच्छे जिनस। तो आपंक यही भिडटे केमती लगला कमेंट कर निहाती जनातु। तो यही भिडटी मुझे समाप्त करुचे। नेक्स्ट पार्ट्रे आपने देखिए जीरांग मोनेस्ट्री ठारो 5 किलोमीटर डिस्टेंस रे थिवा खसड़ा वाटरफॉल।